ପୁରୀ ରଥ ପାଇଁ ବ୍ରଜରାଜନଗରର ଏହି କମାରଶାଳ ପାଲଟିଛି ଚଳଚଞ୍ଚଳ। କୋଇଲା ଚୁଲିରେ ଲୁହାକୁ ଗରମ କରି ତିଆରି ଚାଲିଛି ଜୋଖିଆ କଣ୍ଟା। ହାତୁଡ଼ିରେ ପିଟି ପିଟି ଦିଆଯାଉଛି ଆକାର। ଶ୍ରୀଜୀଉଙ୍କ ତିନି ରଥର ବ୍ରେକ୍ ପାଇଁ ଲୋଡ଼ା ପଡ଼ୁଥିବା ଜୋଖିଆ କଣ୍ଟାକୁ ନିଜ ଶାଳରେ ପ୍ରସ୍ତୁତ କରୁଛନ୍ତି ମହାନଦୀ କୋଇଲା କ୍ଷେତ୍ରର ପୂର୍ବତନ କର୍ମଚାରୀ ଜଗୁ ବେନିଆ। ଜଗୁ ବେନିଆ ବିଗତ 15 ବର୍ଷ ଧରି ତିଆରି କରୁଛନ୍ତି ପୁରୀ ରଥ ପାଇଁ ଆଧୁନିକ ବ୍ରେକ୍। ବେନିଆ କହନ୍ତି ଏଥିପାଇଁ ଲୋଡ଼ା ପଡ଼ୁଥିବା ନିହାଣ କଣ୍ଟା ବା ଠୁରି କଣ୍ଟା କିଣି ଅଣାଯାଏ ପଞ୍ଜାବରୁ। ଆବଶ୍ୟକ ୱାସର ନାଇଲନ୍ ବେଲ୍ଟ ଯୋଗାଡ଼ ସହିତ ଏନ୍ସିଏଲ୍ରୁ ମାଗି ଆଣିଥାଉ ରବର। ମହାପ୍ରଭୁଙ୍କ ଏଭଳି ସେବା ପାଇଁ ଆମେ ଏକ 6 ଜଣିଆ ଦଳ ଗଢ଼ି ତିଆରି କରୁଛୁ ବ୍ରେକ୍। ସୁରୁଖୁରୁରେ କିଭଳି ରଥ ଗଢ଼ିବ ସେ ଦାୟିତ୍ୱ ଆମ ଉପରେ ଥିବାରୁ ଆମେ ଧନ୍ୟ ହୋଇଛୁ ବୋଲି କହିଥାନ୍ତି ଯୋଗୁ। ବହୁତ ଭଲ ଲାଗୁଛି, ଆମ ଟିମ୍ଟା ବି ସମସ୍ତେ ଭଲ ମାନୁଛନ୍। ଆମେ ଚାହୁଁ ଯେତେ ଭଲ ହେଇକିରି ଆମ ବ୍ରେକ୍ଟା ବନାମୁ, ଆଉ ଯେତେ ଭଲ ହେଇକିରି ବ୍ରେକ୍ଟା ବନବ ଆଉ ଯେମିତି ରଥଟା ନିୟନ୍ତ୍ରଣ ହେବ, କାହାକୁ ଦୁର୍ଘଟଣା ହେବନି ବୋଲିକରି ଆମେ ତାକୁ ଚେଷ୍ଟା କରୁଛୁ। ଆଉ ସବୁ ବର୍ଷ ପ୍ରତ୍ୟେକ ବର୍ଷ କିଛି ନା କିଛି ଆମେ ଟିକିଏ ତାକୁ ପରିବର୍ତ୍ତନ କରୁଛୁ, ପରିବର୍ତ୍ତନ କରିକିନା ତାକୁ କରୁଛୁ ଆଉ ଲଗାଉଛୁ। ବହୁତ ବଢ଼ିଆ ଚାଲୁଛି ରଥଟା, ଭଗବାନଙ୍କ ଆଶୀର୍ବାଦଟା ଥାଉ ଆମର, ଆଉ ଯେ ଆମେ ସବୁବେଳେ ତାଙ୍କ ସେବା କରୁଥିବୁ ଯାହା ଦିନ ଆମେ ପାରୁ। ପ୍ରତିବର୍ଷ ତିଆରି ହୁଏ ନୂଆ ରଥ, କିନ୍ତୁ ବ୍ରେକ୍ ଲାଗିଥାଏ ପୁରୁଣା। ବ୍ରେକ୍ଗୁଡ଼ିକୁ ସ୍ଥାୟିତ୍ୱ ଦେବା ପାଇଁ ଏହି ଟିମ୍ ପୁରା ଜୋସ୍ରେ କାମ କରିଥାଏ। କିଏ ଚୁଲିରେ କୋଇଲାକୁ ଜଳିବାରେ ପବନ ଦିଏ ତ କିଏ କଣ୍ଟାକୁ ତିଆରିରେ ଧ୍ୟାନ ଦିଏ। କାଠ ପଟାଗୁଡ଼ିକରେ କଣ୍ଟା ପିଟିଲେ କାଠ ଫାଟିଯିବାର ଆଶଙ୍କା ଥିବାରୁ କିଭଳି କଣ୍ଟା ଫୋଡ଼ାଯିବ ତିଆରି ହୋଇଥାଏ ଡିଜାଇନ୍। ମେସିନ୍ ସାହାଯ୍ୟରେ କଣ୍ଟା, କ୍ଲାମ୍ପ ଓ କନଭେୟର ବେଲ୍ଟ ତିଆରି ସରିଲେ ଏହାକୁ ନେଇ ପୁରୀ ଯାଇଥାନ୍ତି ଏଭଳି କାମରେ ନିୟୋଜିତ କାରିଗର। ଚଳିତ ଥର ଜଗୁ ବେନିଆଙ୍କ ମଝିଆ ପୁଅ ସୁଶାନ୍ତ ଯାଉଛନ୍ତି। ସୁଶାନ୍ତ କହନ୍ତି ପ୍ରଶାସନ ସହଯୋଗ କଲେ ଏଭଳି କାମକୁ ଅଧିକ ପ୍ରଭାବୀ କରିହେବ। ବ୍ରେକ୍ କାରିଗର ଧନୁରାମ ବା କହନ୍ତି ବ୍ରେକ୍ ତିଆରିଠୁ ଫିଟିଂ ଯାଏ ସବୁଥିରେ ଆମର ରହିଛି ଭୂମିକା। ଆମେ ଏଇଟା 2008ରୁ ଆମେ ରଥ ବ୍ରେକ୍ କାମ କରୁଛୁ, ବହୁତ ଭଲ ବି ଲାଗୁଛେ। ଆଉ ଏଇଟା ବାପା କରୁଥିଲେ, ଏବେ ଆମେ ଯିବୁ, ଆଉ ବାପାଙ୍କ ଦେହ ସବୁ ଭଲ ନାହିଁ। ଆଉ ସେ ଜୁଖିଆ କଣ୍ଟା, ଲାଇନନ୍ ବେଲ୍ଟ ଆଉ ତୁରି କଣ୍ଟା ସବୁ ଆମେ ନେଇ ୱାସ ନେଇକରି ଯାଉଛୁ, ତିଆରି କରୁଛୁ। ଆଉ କିଛି କଣ୍ଟା ବାହାରୁ ଆଉଛେ, ଯେଉଁଟା ଆମେ ନିଜେ କଲେକ୍ସନ୍ କରିକି ଆଣୁଛୁ, କିଛି କଣ୍ଟା ବାପା ନିଜେ ଘରେ ବନେଇ ଦେଉଛନ୍, ସେଟା ଆମେ ନେଇକରି ଯାଉଛୁ। ସେନର କାରିଗର କରୁଛନ୍, ପଲ୍ଟି ବଡ଼ କାଟ ପଲ୍ଟି କରିଦିଅ କଲେ ପଲ୍ଟି କରିଦେବେ, ବାକି ଆମେ କାମଟା ଆମେ ଯେନ୍ ଟିମ୍ଟା ଯାଉଛୁ ଏଇଟା ଆମର କାମ ଆମେ ନିଜେ କରି ପକାଉଛୁ। ଖାଲି ପଲ୍ଟି ଉଲ୍ଟି କି ଉଠେଇ ଦିଅ ପଲ୍ଟି କରିଦିଅ କଲେ ସେମାନେ ପଲ୍ଟି ଫୁଲ୍ଟା କରିଦେଉଛନ୍। ଘର ଘର ନାଦରେ ଗଡ଼ୁଥିବା ରଥକୁ ନିୟନ୍ତ୍ରିତ କରି ବଡ଼ଦାଣ୍ଡକୁ ଦୁର୍ଘଟଣାମୁକ୍ତ ଦିଗରେ ଏହି ସେବକଙ୍କର ରହିଛି ଅନନ୍ୟ ଅବଦାନ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।